ହାଏ ହ୍ୟାଲୋ ନମସ୍କାର, ମୁଁ ଦଶମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ଚ୍ୟାନେଲକୁ। ତ ଗୋଟେ ବଡ଼ ଖବର ଯେଉଁଟାକି 11,292 ପୋଷ୍ଟ ଆମର କ୍ରିଏଟ୍ ହେଇଥିଲା, ତ ସେର ରିଗାର୍ଡିଂ ଏ ଭିଡ଼ିଓଟି ଟୋଟାଲ ବନେଇବାକୁ ଯାଉଛି। ଆମର ଫାର୍ଷ୍ଟ ଫେଜ୍ର ଯେତିକିଟା ପୋଷ୍ଟ ବାହାରିବାର ଥିଲା ସେଇଟା ବାହାରି ଯାଇଛି, ଯେଉଁଟାକି 4,070 ପୋଷ୍ଟ ରିଲିଜ୍ ହେଇଯାଇଛି। ତ ତାର କେବେ କ'ଣ କେଉଁଠି କେତେ କ'ଣ ଫାଙ୍କା ଅଛି, କେବେ କ'ଣ ଆସିବ, ରିଲିଜିଂ ଡେଟ୍ ହେବ, ତାର ପ୍ରପର୍ ଡକ୍ୟୁମେଣ୍ଟେସନର ଡେଟ୍, ଏଇ ଭିଡ଼ିଓରେ ମୁଁ ସବୁ କହିବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ଆଉ ଆର PDFର ଲିଙ୍କ ମୁଁ ଦେଇଦେବି ମୋ ଡେସ୍କ୍ରିପ୍ସନ୍ ଲିଙ୍କରେ। ଆଉ ଯଦି ବି କିଛି ଡାଉଟ୍ ଥାଏ ଆପଣ ମୋ ଡେସ୍କ୍ରିପ୍ସନ୍ ଲିଙ୍କରେ ଯାଇକରି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ମୋତେ ଡାଇରେକ୍ଟ କୋଶ୍ଚିନ୍ କରିପାରିବେ, ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ PDFଟି ଆମର ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ ତରଫରୁ ରିଲିଜ୍ ହେଇଛି। ଆମର ଫାଇଲ୍ ନମ୍ବର ମେନ୍ସନ୍ ଅଛି, ଡେଟେଡ୍ ମେନ୍ସନ୍ ଅଛି, 13/9/2021। ତ ଏଇଟା 13 ତାରିଖରୁ ଆମର ରିଲିଜ୍ ହେଲାଣି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖରେ ଆସି ଏବେ ପହଞ୍ଚି। ତ ଏଇଟା କାହା ପାଖରୁ ଆସିଛି ନା ମମତା ବାରିକ, ଯିଏ ରହିଲେ ଆମର ଓଏସ୍ ଜଏଣ୍ଟ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ, 2 କାହା ପାଖକୁ ଆସିଛି ନା ଡାଇରେକ୍ଟର ଅଫ୍ ନର୍ସିଂ ଓଡ଼ିଶା, ଠିକ୍ ଅଛି। ସବଜେକ୍ଟ ଏଇଠି କ'ଣ ରହିଲା, ଆମର ମେନ୍ ପଏଣ୍ଟ ଫିଲିଂ ଅଫ୍ ରିକ୍ୱିଜିସନ୍ ଫର୍ 4,070 ନମ୍ବର ଅଫ୍ ନ୍ୟୁଲି କ୍ରିଏଟେଡ୍ ପୋଷ୍ଟ ଇନ୍ ଦ କ୍ୟାଡର୍ ଅଫ୍ ନର୍ସିଂ ଅଫିସର। ନର୍ସିଂ ଅଫିସର ଭିତରେ 4,070 ପୋଷ୍ଟ କ୍ରିଏଟ୍ କରିବା ପାଇଁ ମେନ୍ଲି ଆର ସବଜେକ୍ଟ ରହିଛି। କ'ଣ 4,070 ପୋଷ୍ଟ ନା, ଆପଣମାନେ ଜାଣିଥିବେ ଆମର ଯେଉଁ 10,916 ପ୍ଲସ୍ 376 11,292 ପୋଷ୍ଟ ଆମର ରିଲିଜ୍ ହେଇଥିଲା, ତା ଭିତରୁ ସେଟା ସେମାନେ କହିଥିଲେ କି ସେମାନେ 2 ଫେଜ୍ରେ ସେମାନେ ରିଲିଜ୍ କରିବେ। ତ ଏଇଟା ଫାର୍ଷ୍ଟ ଫେଜ୍ ବର୍ତ୍ତମାନ ପାଇଁ ଆସିଛି, ଜମା ବି ବ୍ୟସ୍ତ ହେଉନି, ଆପଣମାନଙ୍କ ପାଇଁ 11,292 ପୋଷ୍ଟ ହିଁ ଅଛି। ଏଇଟା ବର୍ତ୍ତମାନ ଫାର୍ଷ୍ଟ ସେକ୍ସନ୍ର ଆସିଛି 4,070 ନମ୍ବର, ଦେନ୍ ତାପରେ 6,000 ସମଥିଙ୍ଗ ପୋଷ୍ଟ ପାଇଁ ତାପରେ ସେକେଣ୍ଡଲି ରିଲିଜ୍ ହେବ, ଠିକ୍ ଅଛି। ତ କ'ଣ ଲେଖା ହେଇଛି ନା, ମ୍ୟାଡ଼ାମ୍ ଇନଭାଇଟିଂ ଏ ରେଫରେନ୍ସ ଟୁ ଦି ସବଜେକ୍ଟ ସାଇଟେଡ଼୍ ଏବଭ୍, ଆଇ ଆମ୍ ଡାଇରେକ୍ଟେଡ଼୍ ଟୁ ସେ ଦ୍ୟାଟ୍ ଏ ଟୋଟାଲ 11,292 ପୋଷ୍ଟ ହାଭ୍ ବିନ୍ କ୍ରିଏଟେଡ଼୍ ଇନ୍ ଦ କ୍ୟାଡର୍ ଅଫ୍ ନର୍ସିଂ ଅଫିସର୍ସ ୱିଥ୍ ଡ୍ୟୁ କନ୍ଫରେନ୍ସ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ। ଆମର ଯେଉଁ ଜାଣିଥିବେ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ରିଲିଜ୍ କରିଥିଲା କି 11,000 ଫାର୍ଷ୍ଟ ରିଲିଜ୍ କରିଥିଲା, 11,006 ପୋଷ୍ଟ ବାହାରିବ ନର୍ସିଂ ଅଫିସର ଭିତରେ, ତାପରେ ପୁଣି ଆମର ଯେଉଁ ଯେଉଁମାନେ ସବୁ ଅଲଗା NHM ଅଣ୍ଡର୍ରେ ହେଉ କି ଯେଉଁ ସବୁ ଅଲଗା ଫ୍ୟାମିଲି ୱେଲ୍ଫେୟାର ଅଣ୍ଡର୍ରେ ରହିଲେ, ତ ସେମାନେ ସେଇ ଷ୍ଟାଫ୍ ନର୍ସଙ୍କୁ ସେଇଠି ରିକ୍ରୁଟମେଣ୍ଟ କରାଯିବ ବୋଲି ଏକ୍ସଟ୍ରା 376 ପୋଷ୍ଟ ବାହାରିଲା। ତ ସେଥିପାଇଁ 11,006 ପୋଷ୍ଟକୁ କମାଇ ଦିଆଗଲା, 10,916 କରାଗଲା, ଆଉ 376 ପୋଷ୍ଟ ତାଙ୍କ ପାଇଁ କରାଗଲା। ତ 11,292 ସମୁଦାୟ ପୋଷ୍ଟ ରିଲିଜ୍ ହେବାର ଥିଲା। ତ ସେଇଟା ସେ କହିଛି, ଗଭର୍ଣ୍ଣମେଣ୍ଟ ହାଭ୍ ବିନ୍ ପ୍ଲିଜ୍ଡ ଟୁ ଆପ୍ରୁଭ୍ ଦ ରିକ୍ରୁଟମେଣ୍ଟ ଅଫ୍ ଦି ଏଭବ୍ ପୋଷ୍ଟ ଓଭର ଏ ପିରିୟଡ୍ ଅଫ୍ 3 ଇୟର୍ସ, 2021-22, 2022-23, 2023-24। କ'ଣ କହିଲା ନା, ଆମର ଏଇ ଯେଉଁ 11,292 ପୋଷ୍ଟ ବାହାରିବାର ଅଛି, ଏଇଟା ଗୋଟେ 3 ବର୍ଷ ଭିତରେ ବାହାରିବାର ଅଛି, 21-22 ପାଇଁ, 2022-23 ପାଇଁ, 23-24 ପାଇଁ। ଯେଉଁ ଆମର ଯେଉଁ ଷ୍ଟାଫ୍ ନର୍ସ ଯେତିକି ରିକ୍ୱାରମେଣ୍ଟ ଅଛନ୍ତି 2021-2024 ଭିତରେ, 2024 ଭିତରେ, ତ ସେଇଟା ବାହାରିବ। ଇନ୍ ଦ ଫାର୍ଷ୍ଟ ଇୟର୍ ଇଟ୍ ହାଜ୍ ବିନ୍ ଡିସାଇଡେଡ୍ ଟୁ ଫାଇଲ୍ ରିକ୍ୱିଜିସନ୍ ଫର 4,070 ନମ୍ବର ଅଫ୍ ପୋଷ୍ଟ ୱିଥ୍ ଓଡ଼ିଶା ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍। କ'ଣ କହିଲା ନା, ଇନ୍ ଦ ଫାର୍ଷ୍ଟ ଇୟର୍ ଆମର ଏଇ ଯେଉଁ 2021-22 ପାଇଁ, 2021-22 ପାଇଁ 4,070 ପୋଷ୍ଟ ବାହାରିଛି କୁକାହା ଅଣ୍ଡର୍ରେ ଓଡ଼ିଶା ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଉଁଟା ଆମର ରହିଲା OSSSSC, ଯେଉଁଟା ଯିଏକି ଆମକୁ ପ୍ରିଭିୟସ୍ଲି ଆପଏଣ୍ଟମେଣ୍ଟ କରାଇଥିଲା, ଏକ୍ଜାମ୍ କଣ୍ଡକ୍ଟ କରିଥିଲା। ତ ଡିଟେଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ରେକ୍ଅପ୍ ଅଫ୍ 4,070 ପୋଷ୍ଟ ଇଜ୍ ଏନକ୍ଲୋଜ୍ ଫର୍ ୟୋର୍ ରେଫରେନ୍ସ। କ'ଣ କହିଲା ନା, ତଳେ ଦିଆଯାଇଛି କେଉଁଠି କେଉଁଠି କେତେ କ'ଣ ପୋଷ୍ଟ ଅଛି, ଦେନ୍ ଫର୍ ଦି ଏଭବ୍ ପର୍ପୋଜ୍ ୟୁ ଆର୍ ହିୟର୍ ବାଏ ଅଥରାଇଜ୍ ଟୁ ଫାଇଲ୍ ରିକ୍ୱିଜିସନ୍ ୱିଥ୍ OSSSSC ପ୍ରାୟର୍ ଟୁ 15/9/2021 ସୋ ଦ୍ୟାଟ୍ ଦ ରିକ୍ରୁଟମେଣ୍ଟ ପ୍ରୋସିଜର୍ କ୍ୟାନ୍ ବି କମ୍ପ୍ଲିଟେଡ୍। ଯେହେତୁ ଏଇଟା ଆସିଛି ଆମର କାହା ପାଖକୁ ନା, ଡାଇରେକ୍ଟର୍ ଅଫ୍ ନର୍ସିଂକୁ ପାଖକୁ ଆସିଛି, ତ ଡାଇରେକ୍ଟର୍ ଅଫ୍ ନର୍ସିଂ ପାଖକୁ ତାଙ୍କୁ କୁହାଯାଉଛି ତମେମାନେ ଏଇ ଯେଉଁ ଫାଇଲ୍ ରହିଲା, ରିକ୍ୱିଜିସନ୍ ରହିଲା, OSSSSକୁ ଦିଅ, OSSSକୁ କୁହ କି ତା'ର ଯେଉଁ ରିକ୍ରୁଟମେଣ୍ଟର ପ୍ରୋସିଜର୍ ଅଛି, କେମିତି କ'ଣ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ, କେମିତି କ'ଣ କଣ୍ଡକ୍ଟ କରିବେ, ତ କ'ଣ କ'ଣ ସାର୍ଟିଫିକେଟ୍ କି କ'ଣ ସବୁ ଯାହା ସବୁ ଦରକାର, ତ ସେ OSSSସି ସେ କଥା ବୁଝିବା ପାଇଁ ସେ କହିଛନ୍ତି, ଠିକ୍ ଅଛି। ଦିସ୍ ଇଜ୍ ଫର୍ ଇନଫର୍ମେସନ୍ ଆଣ୍ଡ ନେସେସରୀ ଆକ୍ସନ୍, ଏଇ ଯେଉଁ ଇନଫର୍ମେସନ୍ଟା ଦିଆଗଲା ଆପଣଙ୍କୁ, ଆର ନେସେସରୀ ଆକ୍ସନ୍ ନିଅ। ତା ମାନେ ଏଇ ପଏଣ୍ଟରୁ ଜଣାପଡ଼ୁଛି କି ଆମର ଏଇଟା ବହୁତ ଶୀଘ୍ର ହେବାକୁ ଯାଉଛି, କାରଣ ନେସେସରୀ ଆକ୍ସନ୍ ଯେହେତୁ କ'ଣ ମାନେ ଆମର ଜଲ୍ଦି ସେମାନେ ଚାହୁଁଛନ୍ତି କି ହେଲ୍ଥ ସେକ୍ଟରକୁ କେମିତି ଟିକେ ମାନେ ପୁରା ଷ୍ଟ୍ରଙ୍ଗ ଗେନ୍ କରାଇବା ପାଇଁ, ଠିକ୍ ଅଛି। ତ ଦେଖିବେ ମେନ୍ସନ୍ ଅଛି 13/9/2021, ତ ଫାଇଲ୍ ବି ମେନ୍ସନ୍ ଅଛି। ତ ଆମର ସେକେଣ୍ଡଲି ଦେଖିବା ଗୋଟେ ଆମର କେଉଁଠି କେତେ କ'ଣ ପୋଷ୍ଟ ଫାଙ୍କା ଅଛି, ତ 10,916 ପୋଷ୍ଟ ବାହାରିବ, ଆଉ 376 ଯେଉଁ ପୋଷ୍ଟ ରହିଲା ସେମାନେ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ହେବେ। ତ ଦେଖିବେ ଏଠି ଅନୁଗୁଳ ପାଇଁ ବାହାରିଛି 103 ପୋଷ୍ଟ, ବାଲେଶ୍ୱର
123, ବରଗଡ଼ 112, ଭଦ୍ରକ 67। ତ ଏମିତି ଦେଖିବେ ଆପଣ ଜଗତସିଂହପୁର 67, ଏମିତି ସମୁଦାୟ ବାହାରିଛି। ଏଇଟା ଫାଷ୍ଟ ପେଜ୍ରେ ବାହାରିଛି, ତ ଆପଣମାନେ ଜମା ବି ଉରୁଡ଼ି ହୁଅନ୍ତୁ ନା କି ଏତେ କମ୍ପୋଷ୍ଟ କ'ଣ ପାଇଁ ବାହାରିଲା, ଏଇଟା ଫାଷ୍ଟ ପେଜ୍ରେ ବାହାରିଛି। ଦେନ୍ ଆହୁରି ବି ମେ ବି ଗୋଟେ ଦୁଇଟାରେ କି ଦୁଇଟା ତିନିଟାରେ ସେମାନେ ବାହାର କରିପାରନ୍ତି ଫେଜ୍ ୱାଇଜ୍। ତ ଦେଖିବା ହାତରେ କେନ୍ଦୁଝର 170, ତା'ପରେ ଆମର ମେଡ଼ିକାଲ କଲେଜ୍ ରହିଲା SCB MCH 36, MKCC ବରହମପୁର 19, ଭୀମସାର ବୁର୍ଲା 22, ଯେଉଁଠି ଯେତିକି ଦରକାର ଅଛି ସେମାନେ ସେତିକି ବାହାର କରିଛନ୍ତି। ତା ମାନେ ନୁହଁ କି ଏଠି ଅଧିକା କାହିଁ ବାହାରିଲା, ଏଠି କମ୍ କାହିଁ ବାହାରିଲା, ଠିକ୍ ଅଛି। ତ କୋରାପୁଟ ଆମର ଯେଉଁ MCH କେନ୍ଦୁଝର ରହିଲା 321, ସୁନ୍ଦରଗଡ଼ MCH 286। ତ ଯେଉଁଠି ଯେତିକି ବି ଭାକାନ୍ସି ଅଛି ସମୁଦାୟ 4070 ପୋଷ୍ଟ କ୍ରିଏଟେଡ଼ ହେଇଛି, ଠିକ୍ ଅଛି। ତ ଜମା ବି ଡେରି କରନ୍ତୁନି, ନିଜର ୱିଲ୍ପାୱାରକୁ ପୁରା ରଖନ୍ତୁ, ଆଉ ଭଲସେ ପୁରା ପଢ଼ାପଢ଼ି କରନ୍ତୁ। ଯେଉଁ ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି ତାକୁ ଟିକିଏ ଦେଖାଦେଖି କରନ୍ତୁ, ପୁରା ଯେମିତି ଆପଣ ପୁରା ଏମ୍ ରେତିକି ରଖନ୍ତୁ କି ଆପଣଙ୍କୁ ବାସ୍ OSSSର ଯେଉଁ ଏକ୍ଜାମ୍ ଆସିବ, ଫର୍ଦର ଏକ୍ଜାମ୍ 4070 ପୋଷ୍ଟ, ସେଥିରେ ଆପଣଙ୍କୁ 100% ଦେବାର ଅଛି, ଆଉ ଆପଣଙ୍କୁ ନିଜର ଆଗ୍ରହ ବନେଇବାର ଅଛି। ତ ଯଦି ବି 4070 ପୋଷ୍ଟରେ ଆପଣ ନ କିଛି କରିପାରିଲେ ସେ କଥାରେ ଜମା ଚିନ୍ତା ନାହିଁ, ଆପଣ ପଢ଼ା ଜାରି ରଖନ୍ତୁ। ନେକ୍ସଟ ବି ପୋଷ୍ଟ ବାହାରିବ, ନେକ୍ସଟ ବି ଆପଣ ଏକ୍ଜାମ୍ ଦେବେ, ନେକ୍ସଟ ବି ଆପଣ କ୍ୱାଲିଫାଇ କରିବେ। ତ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ, 11,000 12,000 ପୋଷ୍ଟ ଆ ଭିତରେ ଆପଣଙ୍କୁ ନିଶ୍ଚୟ ପାଇବାକୁ ପଡ଼ିବ, ଠିକ୍ ଅଛି। ତ ରହିଲି, ଯଦି ବି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥାଏ, ଇନଫର୍ମେଟିଭ୍ ଲାଗିଥାଏ, ଭଲ ଲାଗିଥାଏ, ଆପଣ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ ଭିଡ଼ିଓକୁ କରନ୍ତୁ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।